ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି ଅର୍ଚ୍ଚନା ବାଗ ନାମକ ଜଣେ ଝିଅ କଳାହାଣ୍ଡି କେସିଙ୍ଗାର ସେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆସି ଏତେ ବଡ଼ ସାମ୍ରାଜ୍ୟ ଗଠନ କରିଛି ଯେ ମାନେ ତାର ଅଭିଯୋଗର ଚିଠା ଯେତେ ପଢ଼ିଲେ ବି ସରିବନି। ତା ନାଁରେ ବହୁ ଅଭିଯୋଗ ଆସୁଛି ଏବଂ ସେ ଭିନ୍ନ ଭିନ୍ନ ପରିଚୟ ନେଇ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲା, ବ୍ଲାକମେଲିଂର ଶିକାର ହେଇଛନ୍ତି ବହୁ ଲୋକ। ସେଥିପାଇଁ ଗତ 4 ଦିନ ହେବ ତାକୁ ଗିରଫ କରାଯାଇଛି ଏବଂ ପୋଲିସ ନିରବ ଦ୍ରଷ୍ଟା ସାଜିଛନ୍ତି। ଏ ଘଟଣାରେ ମୁହଁ ଖୋଲୁନଥିବା ବେଳେ ଏଥିରେ ରାଜ୍ୟସାରା ଚର୍ଚ୍ଚା ଚାଲିଛି ଯେ ରାଜ୍ୟର ବହୁ ବଡ଼ ବଡ଼ିଆଙ୍କ ହାତ ଅଛି, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି। ଏ ଘଟଣାରେ ମୁଁ ଆଜି କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛି, ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି ଯେ ଏ ଘଟଣାରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରି ଘଟଣାର ପ୍ରକୃତ ସତ୍ୟାସତ୍ୟ ବାହାର କରାଯାଉ ଏବଂ ଏ ଘଟଣାରେ ଥିବା ସମସ୍ତ ବଡ଼ ବଡ଼ିଆଙ୍କୁ ପର୍ଦା ଉପରକୁ ଅଣାଯାଉ ଏବଂ ଗିରଫ କରାଯାଉ।